ଆଜ୍ଞା ନମସ୍କାର ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ। ମୋ ନାଁ ପ୍ରମୋଦ କୁମାର ରାଉତ, ଡାକ୍ତରଙ୍କୁ ମୁଁ ମାନ୍ୟବର ମହାମାନ୍ୟ ଓଡ଼ିଶା ହାଇକୋର୍ଟରେ ଆଡଭୋକେଟ ଭାବରେ କାର୍ଯ୍ୟରତ ଅଛି। ଅତୀତ ଦିନରେ ସାର୍ ଆପଣଙ୍କର ବହୁତ ଜନସ୍ୱାର୍ଥ ମାମଲା ରହିଛି ଏବଂ ଏଇ ଜନସ୍ୱାର୍ଥ ମାମଲା ଜନସାଧାରଣ ମାନଙ୍କ ପାଇଁ ଯାହା କରିଛନ୍ତି, ବର୍ତ୍ତମାନ ଯୋଉ ବିଦ୍ୟୁତ ବିଭାଗର ଯୋଉ ସମସ୍ୟା ରହିଛି, ଲୋକମାନେ ଯୋଉ ଅତ୍ୟାଚାରିତ ହଉଛନ୍ତି, ସେ ବାବଦରେ ଆପଣଙ୍କର ମତାମତ ରଖନ୍ତୁ। ବାସ୍ତବରେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଜନସାଧାରଣମାନଙ୍କୁ ଶୋଷଣ କରୁଛି। ଯେମିତି ବ୍ରିଟିଶ ମାନେ ଯେମିତି ଭାରତ ବର୍ଷକୁ ଶୋଷଣ କରୁଥିଲେ, ସେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ବିଭିନ୍ନ ଗୋଟେ ଚଞ୍ଚକତା ଉପରେ ଅବଲମ୍ବନ କରି ଜନସାଧାରଣଙ୍କୁ କରୁଛି। ଏପରିକି ଯଦି ଗୋଟେ ସାଧାରଣ ଲୋକର ଯଦି 10-15 ହଜାର ଟଙ୍କା ରହିଛି, ସେ ଜୁଲମ କରୁଛି ଆମେ ଲାଇନ କାଟିଦବୁ। କିନ୍ତୁ ଗୋଟେ ଅପର ପକ୍ଷରେ ଯୋଉ ଲୋକମାନେ ଯୋଉ ବଡ ବଡ ଅଫିସର, ନେତା, ରାଜନେତା, ମନ୍ତ୍ରୀ, ଏମଏଲଏ ଏମାନଙ୍କର ଲକ୍ଷ ଲକ୍ଷ ଟଙ୍କା ରହୁଛି, କିନ୍ତୁ ଆଙ୍କର ଲାଇନ କାଟିବା ପାଇଁ ଏମାନେ କହୁନାହାନ୍ତି। ଏବଂ ଯଦି ବା ଗୋଟେ ଲୋକର ସାଧାରଣ ଲୋକର ଲାଇନ ଟାକୁ କାଟି ଦିଆଗଲା 10,000-15,000 ଟଙ୍କା ପାଇଁ, ସେ ତାକୁ ସଂଗ୍ରହ କରିକି ବଡ କଷ୍ଟ ଧାନ ବିକି, ମୁଗ ବିକି, ବିରି ବିକି, ଚାଉଳ ବିକି କି ତା ଗୋଡ ହାତରେ କରି ଯଦି ସେ ଟଙ୍କାଟା ପରିଶୋଧ କଲା, ବଡ କଷ୍ଟରେ ପରିଶୋଧ କଲା, ଏବଂ ସେ ଯୋଉ ଡାର୍କନେସ୍ ଭିତରେ ରହିଲା, ଯୋଉ 4-5 ଦିନ ଭିତରେ ଯୋଉ ରହିଲା ଡାର୍କନେସ୍ ଭିତରେ, ସେ ବଡ ବଡ ଦୁଃଖର କଥା। ଏବଂ ସେ ଯୋଉ ଗୋଟେ ପିଲା ଧର ପାଠ ପଢୁଥିବ, ଆଜି ଏଜୁକେସନ ବ୍ୟାଘାତ ସୃଷ୍ଟି ହେବ। ଅପର ପକ୍ଷରେ ରୋଗୀ ଯଦି ଥିବ, ରୋଗୀର ଦୁଃଖ ଭିତରେ ଏହା ଛଡା ସେ ବିଭିନ୍ନ ତାଙ୍କର ବିଲିଂ ଲେଜରରେ ମଧ୍ୟ ମାନୁପୁଲେଟ କରାହଉଛି, ଚଞ୍ଚକତା କରି ଜନସାଧାରଣ ମାନଙ୍କୁ ସେ ଓଡିଶାର ଜନସାଧାରଣ ମାନଙ୍କୁ କୋଟି କୋଟି ଟଙ୍କା ଠକୁଛନ୍ତି ହେଲା। ଏବଂ ଅତୀତରେ ମଧ୍ୟ ବହୁତ ଲୋକ ମିଡିଆରେ ମଧ୍ୟ ବାହାରିଛି, ହୁଆ ହେଇଛନ୍ତି, କିନ୍ତୁ କୌଣସି ଏ ବାବଦରେ ଯୋଉମାନେ ରିପ୍ରେଜେଣ୍ଟେଟିଭ ଆମର ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି, ଏ ବାବଦରେ ସାଧାରଣ ଜନତାଙ୍କୁ ସେମାନଙ୍କୁ ପ୍ରୋଟେକ୍ସନ ଦବା ପାଇଁ ସମ୍ପୂର୍ଣ୍ଣ ଫେଲ୍ ହେଇଛି। କି ପ୍ରୋଟେକ୍ସନ ଦବା କଥା ମଧ୍ୟ ଚିନ୍ତା କରୁନାହାନ୍ତି। ଏବଂ ସେମାନେ ପୁଣି କଣ କରୁଛନ୍ତି ନା, ପୁଣି ଗ୍ରାଉଣ୍ଡକୁ ଆସୁଛନ୍ତି, ଆମେ ପୁଣି ରାଜନେତା ହବୁ, ପୁଣି ଲୋକମାନଙ୍କୁ ଶୋଷଣ କରିବୁ। ଏଟା ହଉଛି ବର୍ତ୍ତମାନ କଥା ହେଲା। ସାର୍ ଆପଣଙ୍କର ଯୋଉ ଜନସ୍ୱାର୍ଥ ମାମଲା କରିଛନ୍ତି, ଏ ବାବଦରେ ମଧ୍ୟ ଆମେ ଓଡ଼ିଶା ମହାମାନ୍ୟ ଓଡ଼ିଶା ହାଇକୋର୍ଟ ଜନସ୍ୱାର୍ଥ ମାମଲା କରିଛୁ, ଏବଂ ସିଏ ମଧ୍ୟ ତାଙ୍କୁ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ପ୍ରୋଟେକ୍ସନ ଦିଆଯାଇଛି, ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କ୍ରିମିନାଲ ପ୍ରୋସିଡିଂ ମଧ୍ୟ ପେଣ୍ଡିଂ ରହିଛି। ଯାହା ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଯୋଉଭଳି ଲୋକ ଜନସାଧାରଣ ଠକୁଛନ୍ତି, ସେ ବାବଦରେ ଯାହା ଆବଶ୍ୟକ ଆଇନରେ ଅଛି, ତା ନିଶ୍ଚିତ ପଦକ୍ଷେପ ନେଇଛୁ, ନଉଛୁ, ଏବଂ ଭବିଷ୍ୟତରେ ନବୁ। ଆଉ ମୁଁ ଏତିକି ମଧ୍ୟ ମୁଁ ଗଣମାଧ୍ୟମରେ ମୁଁ ଓଡ଼ିଶାର ମୁଁ ଏଇ ଗଣମାଧ୍ୟମରେ ଆମର ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରୁଛି, ଅନୁରୋଧ କରୁଛି, ଏବଂ ପ୍ରାର୍ଥନା ମଧ୍ୟ କରୁଛି, ସିଏ ଏ ବାବଦରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ, ସିବିଆଇ ର ତଦନ୍ତ କରାଯାଉ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ମଧ୍ୟରେ, କରି ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରାଯାଉ ମତେ ମୁଁ ପୁଣି ଥରେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି, ଏବଂ ପ୍ରାର୍ଥନା କରୁଛି। ଅପରପକ୍ଷରେ ଯେତେ ବିରୋଧୀ ଦଳ ଯୋଉମାନେ ବିରୋଧୀ ଦଳ ନେତା ଅଛନ୍ତି, ସେମାନଙ୍କୁ ସେ ମହୋଦୟଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ଅନୁରୋଧ କରୁଛି, ଏବଂ ପ୍ରାର୍ଥନା ମଧ୍ୟ କରୁଛି। ଏଇ ଯୋଉ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଜନସାଧାରଣଙ୍କୁ ଶୋଷଣ କରୁଛି, ସେ ବାବଦରେ ସେ ମଧ୍ୟ ଜନସାଧାରଣଙ୍କ ପ୍ରତି ତୀକ୍ଷ୍ଣ ନଜର ଦିଅନ୍ତୁ, ଏବଂ ଏ ବାବଦରେ ମଧ୍ୟ ସେମାନେ ବିଧାନସଭାରେ ପୋଷ୍ଟିଂ ମଧ୍ୟ ଉଠାନ୍ତୁ। ଅତୀତରେ ମଧ୍ୟ ବହୁତ ଲୋକ ପ୍ରତିନିଧି ଏମାନେ ଯାଇଛନ୍ତି, ସରକାର ରହିଛି, କିନ୍ତୁ କୌଣସି ସରକାର କେବେ ବି ଅଦ୍ୟାବିଧି ଯେ ଯୋଉ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଯୋଉ ଭଳି ଭାବରେ ବ୍ରିଟିଶ ସରକାର ଭଳି ଶୋଷଣ କରୁଛି, ସେ ବାବଦରେ କେହି ବି ତୀକ୍ଷ୍ଣ ଦୃଷ୍ଟି ଦେଇନାହାନ୍ତି। ବଡ ଦୁଃଖ ଏବଂ ପରିତାପ ବିଷୟ। ଆଉ ଗୋଟେ କଥା ମୁଁ ସୂଚିତ କରିବାକୁ ଚାହୁଁଛି, ଗୋଟେ ଗଣତନ୍ତ୍ର ସରକାରରେ ଯେତେ ଅର୍ଗାନାଇଜେସନ ରହିଛି, ବା ଯେତେ ସଂଗଠନ ରହିଛି, ବା ଯେତେ ସଂସ୍ଥା ରହିଛି, ଯେକୌଣସି ସଂସ୍ଥା ହଉ, ପ୍ରତ୍ୟେକ ସଂସ୍ଥାର କାମ ହେଲା, ମୂଳ ଲକ୍ଷ୍ୟ, ମୂଳ ମନ୍ତ୍ର ହଉଛି ସେ ଜନସାଧାରଣ ମାନଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେବ।
ଆଜ୍ଞା କିନ୍ତୁ ବଡ ଦୁଃଖର କଥା କୌଣସି ସଂସ୍ଥା ବା କୌଣସି ଅର୍ଗାନାଇଜେସନ ବା କୌଣସି ରିପ୍ରେଜେଣ୍ଟେଟିଭ ଏ ବାବଦରେ ସରକାରଙ୍କ ଜନସାଧାରଣ ମାନଙ୍କ ଗୋଟେ ସୁବିଧା ନିମନ୍ତେ ବା ଯୋଉମାନେ ଶୋଷଣ କରୁଛନ୍ତି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ସେ ବାବଦରେ କେହି ବି ସ୍ୱର ଉତ୍ତୋଳନ କରୁନାହାନ୍ତି। ଏହାର କାରଣ କଣ ଏ କଥା ଆମେ ବୁଝିପାରୁନୁ। ତେଣୁ ଆମେ ନିଶ୍ଚିତ ଭାବରେ ଓଡିଶାର ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଯାହା ଆଇନଗତ ପଦକ୍ଷେପ ଅଛି ଆମେ ନିଶ୍ଚିତ ଭାବରେ ନଉଛୁ ଏବଂ ଭବିଷ୍ୟତରେ ମଧ୍ୟ ନବୁ। ଆଉ ପରିଶେଷରେ ମୁଁ ମଧ୍ୟ ପୁଣି ଥରେ ସମସ୍ତ ସଂଗଠନ ଅର୍ଗାନାଇଜେସନ ଏବଂ ମାନ୍ୟବର ଓଡିଶା ସରକାର ଏବଂ ମାନ୍ୟବର ବିରୋଧୀ ଦଳ ନେତା ମାନଙ୍କୁ ମୁଁ ନିବେଦନ କରୁଛି, ଅନୁରୋଧ କରୁଛି, ପ୍ରାର୍ଥନା କରୁଛି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଯେପରି ଓଡିଶାର ଜନସାଧାରଣଙ୍କୁ ନ ଠକିବେ, ସେମାନେ ଯେମିତି ଶିକାର ନ ହେବେ ସେଥିପ୍ରତି ଯାହା ଆବଶ୍ୟକ ଆଇନଗତ ପଦକ୍ଷେପ ନେବା ପାଇଁ